ରାତି 9ଟାରେ ନେ ପାଣି ନେ ତାରିଣୀ ବଡ଼ା ପକୁଆରେ ଗଲେ ସିଏ ଜଣେ ସାଙ୍ଗକୁ ଦେଖିଲେ ତ ତାଙ୍କ ପାଖକୁ ଯାଇଛନ୍ତି ଟେଡି ବିୟର କୋ ରଖିଲୁ ତୁ ମତେ କ'ଣ ପଚାରୁଛୁ ତୋ ପାଖ ଟେଡି ଥିଲା ମୁଁ ବା ଏଇ ସାଙ୍ଗେ ସାଙ୍ଗେ ତତେ ସେ ପାଣି ଷ୍ଟଲ ଦେଇକି ଆସିଲି ଟେଡି ବିୟର ଟି ଏ ଟେଡିଟା ତୁ କୋ ଫଳିଲୁ ତାରା ତାରିଣୀ ଆଜି ରାତି 9ଟା କେବଳ ତରଙ୍ଗରେ।